ଆଜିକା ମାର୍କେଟରେ ଗୋଟେ ଗୀତ ଚାଲିଛି ଓମ୍ ଶଙ୍କରମ୍ ଶରଣ କଣ ଏମିତି କଣ ଗୋଟେ ନାଁରେ ଗୋଟେ ଗାଇଛି ଗୀତ। ବାଲେଶ୍ୱରିଆ ଝିଅ ବାଇ ଢଙ୍କ ଆଉ କୋରାପୁଟିଆ ଝିଅ ଗଞ୍ଜେଇ ଗଞ୍ଜେଇ ଟାଣନ୍ତି। ଆକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ଏ ଶଳା ଲୋକ ଗୁଡ଼ାକ ଏଡ଼େ ନିମ କରାମ ଚୁତିଆ, ଭଲକୁ ଭଲ ପାଆନ୍ତିନି, ଖରାପକୁ ସବୁବେଳେ ଭଲ ପାଆନ୍ତି। ସେଥିପାଇଁ ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି। ତାଙ୍କୁ ଶଙ୍କର ଶରଣର ଗୀତଟା ପସନ୍ଦ ହେଲା ନାହିଁ। ଦେଖନ୍ତୁ କେଉଁ ଗୀତଟା ଲୋକମାନଙ୍କୁ ପସନ୍ଦ ସେ ଶଳାଟି ଜାଣିନି। ଆପଣ ତ ଏ ଭିଡ଼ିଓଟି ଦେଖିଲେ କେମିତି ଲାଗୁଛି? ଠିକ୍ ଲାଗୁଛି ନା? ଆଉ ଗୋଟେ ଭିଡ଼ିଓ ତମକୁ ଦେଖାଉଛି, ସେଇଟା ବି ଆହୁରି ମଜା ଲାଗିବ। କାହିଁକି ନା ତମମାନଙ୍କର ତ ଏଇଗୁଟା ପସନ୍ଦ ନା। ବାଲେଶ୍ୱର ଝିଅ ବାଲିଆ ବାଲିଆ କଟକିଆ ଝିଅ ମିଠା ମଉସା ହେ କଟକିଆ ଝିଅ ମିଠା। ଆପଣମାନଙ୍କୁ ଏବେ ଯେଉଁ ଭିଡ଼ିଓଟି ଦେଖାଇଲି ଭାରି କୁତୁକୁତିଆ ଲାଗିଥିବ। କାହିଁକି ନା ବାଲେଶ୍ୱର ଝିଅ ବାଲିଆ ବାଲିଆ କଟକି ଝିଅ ମିଠା। ଏଠି କୌଣସି ଜିଲ୍ଲା ଉପରେ କୌଣସି ଝିଅକୁ ଆକ୍ଷେପ କରାଯାଏନି। କିନ୍ତୁ ଏଥିରୁ ଗୋଟେ ସ୍ପଷ୍ଟ ହେଲା ଯେ ଜଣାପଡ଼ିଲା ଯେ ଏଠି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ନା, ଆଉ ବେଶୀ କିଛି କହିବିନି। ଏଥିରୁ ଆପଣମାନେ ବୁଝି ଯାଉଥିବେ ଏଠି ସବୁ ସମ୍ଭବ, ସବୁ ଅସମ୍ଭବ। ତେଣୁ ଆଉ ବିଶେଷ କିଛି କହିବିନି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ସବୁ କରି। ଯଦି ଭଲ ନ ଲାଗିଲା କିଛି ଦୁଃଖ ନାହିଁ, ପାଶୋରି ଦେବେ। ଦ୍ୟାଟ୍ ଇଜ୍ ଦ କମେଡ଼ି, ଓନ୍ଲି କମେଡ଼ି। ରହୁଛି ଜୟ ଜଗନ୍ନାଥ।